ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଟିକେ ପ୍ରିୟ ଭରା ପ୍ରଣାମ ଦେଲି। ଏପଟେ ଗୁଲଗୁଲିଆ କମଳାଟାକୁ ଆଜି ଟିକେ ଛଡ଼େଇଲି। ପ୍ରିୟ ବନ୍ଧୁଙ୍କ ପାଖରୁ ଆଜି ଟିକେ କମଳାଟେ ଆଇଛି, କାହିଁକି ନା ଆଜି ଟିକେ କମଳା ଖାଇବାକୁ ମନ ହେଇଛି। କମଳାରେ ସବୁ ଡ୍ରେସ୍ ପତ୍ର ଖୋଲି ଦେଲି ତାକୁ ଟିକେ ତାଟିଆରେ ଥୋଇ। ଆଚ୍ଛା ସାଙ୍ଗମାନେ, ଏଇଟା ଲାଇନଟା ପଡ଼ିଲା କ'ଣ ପାଇଁ? ହଁ, ଦେଖୁନାହାନ୍ତି, ତାନ୍ତ୍ରିକ ଭଳି ଟିକେ ଫ୍ଲାସ୍ ଲାଇଟ୍ଟାକୁ ଚକଚକ କଲି। ସାଙ୍ଗମାନେ, ଟିକେ କମଳାଟା ଛଡ଼େଇ ଦେଲି। ଆସିଗଲା ଆମର କଞ୍ଚା ଲଙ୍କା, ହେଇଗଲା ଆମର ଛିଙ୍କ ଆରମ୍ଭ। ଲୁଣଟା କେତେବେଳେ ଆସିବ ବୋଲି ଭାବି ଟିକେ ଷ୍ଟାଇଲ ମାରୁଥିଲି ଆଉ ଦିଦି କେତେବେଳେ ଯେ ଆସିବେ ତା ପାଇଁ ୱେଟ୍ କରିଥିଲି। ଓହୋ, ଆସିଗଲେ ଫାଇନାଲି ଆମର ଲୁଣ ନେଇକି। ମନକୁ ଶାନ୍ତ କରିବୁ କମଳା ଖାଇକି। ଡେରି ନ କରି ଦେଲେ ଦିଦି ଲୁଣ ଗୁଡାକୁ ପକେଇ ଏପଟେ ଉଠିଲେ ମତେ ମାରିବା ପାଇଁ, କାହିଁକି ନା ଟିକେ ମୁଁ ଅଳିଆ କରିଦେଇଥିଲି ବା। ଲଙ୍କା କମଳା ଲୁଣକୁ ଦେଲେ ମୋ ଆଗରେ ଥୋଇ, କାହିଁକି ନା ତାକୁ ହାତ ପୋଡିବେ ପା, ସେଥିପାଇଁ ସେ ଚକଡ଼ିବେ ନାହିଁ। ଲଙ୍କା ସହିତ ଦୀର୍ଘ ଯୁଦ୍ଧ ପରେ ଫାଇନାଲି ଆମର କମଳା ଝୋଳଟା ହେଲା। ସାଙ୍ଗମାନେ, ପାଟିରେ ଲାଳ ବୋହିଲା। ଡେରି ନ କରି କମଳା ଗୁଡାକୁ ଦେଲି ପାଟିରେ ପୁରେଇ ମୋ ମନଟା ଅଶାନ୍ତକୁ ଟିକେ ଶାନ୍ତ କରିବା ପାଇଁ। ଦି ଜଣ ଯାକ ମିଶି ଖାଇଲୁ ଆମର କମଳା ଝୋଳ। କମଳାଟା ଖାଇବା ପାଇଁ ହଉଥିଲୁ ବାବା କୁଳ। ଭିଡ଼ିଓ କଲରେ ନାନୀକୁ ଦେଲି ଟିକେ କମଳା ଚଟେଇ, ସେଇଥିରେ ତାଙ୍କ ମନଟା ଭରି